ବାଲେଶ୍ୱର ସହରରେ ଖୋଲିଲା ଶ୍ରୀଲେଦର କୋଲକାତାର ସୋରୁମ୍। ବାଲେଶ୍ୱର ଚିଡ଼ିଆପୋଲ ନିକଟରେ ଶୁକ୍ରବାର ପୂର୍ବାହ୍ନରେ ଉଦ୍ଘାଟନ ହୋଇଯାଇଛି ଶ୍ରୀଲେଦର ସୋରୁମ୍। ଏନେଇ ଶ୍ରୀଲେଦର କୋଲକାତା ଷ୍ଟୋରର ମାଲିକ ଜ୍ଞାନେନ୍ଦ୍ର କୁମାର ବେହେରା ସୂଚନା ଦେଇ କହିଛନ୍ତି, 1996 ମସିହାରେ ଶ୍ରୀ ବେହେରା ରାଜଧାନୀ ଭୁବନେଶ୍ୱରର ଅଶୋକ ନଗରରେ ଏହାର ପ୍ରଥମ ସୋରୁମ୍ ଖୋଲିଥିବା ବେଳେ ଆଜି ବାଲେଶ୍ୱର ସହରର ଚିଡ଼ିଆପୋଲ ନିକଟରେ ଏହାର ଦ୍ୱିତୀୟ ସୋରୁମ୍ ଖୋଲିଛନ୍ତି। ଏହି ସୋରୁମ୍ରେ ମହିଳା, ପୁରୁଷ, ଯୁବକ, ଯୁବତୀ ଓ ବାଳକ ବାଳିକାଙ୍କ ପାଇଁ ବିଭିନ୍ନ ଡିଜାଇନ୍ ଓ ନୂତନ ରେଞ୍ଜର ଜୋତା, ହ୍ୟାଣ୍ଡବ୍ୟାଗ୍, ଭ୍ୟାନିଟି ବ୍ୟାଗ୍ ଓ ଅନ୍ୟାନ୍ୟ ସାଜ ସରଞ୍ଜାମ ଏହି ସୋରୁମ୍ରେ ଉପଲବ୍ଧ ହେଉଛି ବୋଲି ଶ୍ରୀ ବେହେରା ସୂଚନା ଦେଇଛନ୍ତି। ଯୁଗୋପଯୋଗୀ ଓ ଚାହିଦା ମୁତାବକ ସବୁ ପ୍ରକାର ଜୋତା, ବେଲ୍ଟ ଆଦି ମିଳିବ। ଶ୍ରୀ ବେହେରା କହିଛନ୍ତି କି, ତାଙ୍କର ରାଉରକେଲା ମେନ୍ ରୋଡ୍, ଉଦିତନଗର, କଟକ, ବ୍ରହ୍ମପୁର ଓ ସମ୍ବଲପୁର ପରେ ସପ୍ତମ ସୋରୁମ୍ ବାଲେଶ୍ୱରରେ ଖୋଲିଛି। ଏହି ଅବସରରେ ଅନ୍ୟତମ ମାଲିକ ପପେୟା ବେହେରା ଓ ସିନିୟର ଡିଲରସିପ୍ ମ୍ୟାନେଜର ସୋହମ ଦାସଗୁପ୍ତା ଉପସ୍ଥିତ ରହି ସୋରୁମ୍ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦେଇଥିଲେ। ମୁଁ ପୁଣି ଥରେ କହି ରଖିବା ପାଇଁ ଚାହିଁବି, ଆପଣମାନେ ଆସନ୍ତୁ ଏବଂ ଶ୍ରୀଲେଦରରେ ସମସ୍ତଙ୍କୁ ଶ୍ରୀଲେଦର ଆଣ୍ଡ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଆପଣ ସମସ୍ତଙ୍କୁ ମୋ ସମ୍ମୁଖରେ ଥିବା ସମସ୍ତ ବୈଧରେ ନିଜର ଲେଦର କହିଲେ ବା ଚମଡ଼ା କହିଲେ, ଲେଦର ଯେତିକି ପ୍ରଡକ୍ଟସ୍ କହିଲେ, ଇକ୍ୱିପମେଣ୍ଟସ୍ କହିଲେ, ଖାସ କରି ଯଦି ଗୋଟିଏ ନାମ ଆସେ ସମସ୍ତଙ୍କ ଜେହେନକୁ। सभी को, मीडिया हाउस, सभी जन जो भी जहाँ से आ रहे हो, thanks. आज आप लोग के जो प्रेजेंस है, हम लोग का कल का जो ओपनिंग है और इसको स्पेशल कर देंगे। जैसा कि ଆସିଛନ୍ତି ଆମକୁ ସହଯୋଗ କରିବାକୁ। ଆଉ ଶ୍ରୀଲେଦର୍ସ ଯେଉଁଟା ହେଉଛି ଏଠି ପ୍ରଥମ ଥର ବାଲେଶ୍ୱରରେ କୋଲକାତାର ଶ୍ରୀଲେଦର୍ସ ଆସିଅଛି, ଯେଉଁଟାକି 96ରେ ଆମେ ଭୁବନେଶ୍ୱରରେ ଓପନିଂ କରିଥିଲୁ ଏବଂ ଧୀରେ ଧୀରେ ସେ ଷ୍ଟୋର୍ ଷ୍ଟାର୍ଟ କରିଥିଲୁ 2000 ସ୍କୋୟାର ଫିଟ୍ରେ। ଚାହିଦା ବଢ଼ିବା ଦ୍ୱାରା ଆଜିକି ଆମେ ସେଠାରେ 12,500 ସ୍କୋୟାର ଫିଟ୍ରେ ଓପନିଂ କରିଛୁ। ତ ବାଲେଶ୍ୱରରେ ମଧ୍ୟ ସବୁଠୁ ଫୁଟୱେୟାରରେ ବଡ଼ କୋଲକାତାର ସୋରୁମ୍ 7500 ସ୍କୋୟାର ଫିଟ୍ରେ ଏଟାକୁ ଆମେ କରିଛୁ। ସର୍ଭିସ୍ ଉପରେ ମୁଁ କହିବି, ୱାରେଣ୍ଟି ବି ଅଛି। 3 ମାସର ୱାରେଣ୍ଟି ଦେଉଛୁ। ଯଦି ପେଷ୍ଟିଂ ଆଉ ଷ୍ଟିଚିଂ କିଛି ବି ଖରାପ ହେଲା ପ୍ରଡ଼କ୍ଟର, ତ ଆସିବେ, ଆମେ ଫ୍ରି ଅଫ୍ କଷ୍ଟରେ ତାକୁ। ଆଉ ରହିଲା ଯେ ଏକ୍ସଚେଞ୍ଜ କରିବାଟା, କିଣିକି ନେଇଯାଆନ୍ତି, ପୁଣି ତାପରେ ଏକ୍ସଚେଞ୍ଜ କରିବାକୁ ଆସନ୍ତି। ସମସ୍ତ ସୋରୁମ୍ରେ ଲେଖାଥାଏ ଗୋଟେ ଟାଇମ୍, ସମୟ ଲେଖାଥାଏ, 11ଟାରୁ 1 କି 9ଟାରୁ 12ଟା ଲେଖାଥାଏ। କିନ୍ତୁ ଆମେ ତାକୁ ବିଲ୍ରେ ଲେଖୁଛୁ, ବଟ୍ ଆମେ ଚାହିଁବୁ ଜଣେ ଲୋକ ଯଦି ଆସିଛନ୍ତି, ପେଟ୍ରୋଲ ଖର୍ଚ୍ଚ କରିକି ଆସିଛନ୍ତି କି ଅଟୋରେ ଆସିଛନ୍ତି, ପଇସା ଖର୍ଚ୍ଚ କରିକି ଆସିଛନ୍ତି ଆମ ପ୍ରଡ଼କ୍ଟ ନେବା ପାଇଁ, ମୁଁ ଯଦି ତାକୁ ଏଇ ଟାଇମ୍ରେ ଆସିଲେନି, ଆପଣ ଫେରିଯାଆନ୍ତୁ।